ପିଲାମାନେ ଆଚ୍ଛା ପିଲାମାନେ ତମକୁ ଗୋଟେ କଥା କହିବି, ଗଛ କଥା। ତମେ ଜାଣିଛ ନା ଗଛ ଆମର କେତେ ଉପକାର କରେ, ବହୁତ ଉପକାର କରେ। କ'ଣ କରେ ତମକୁ ଗୋଟେ ଶ୍ଳୋକଟେ କହିବି, ଛୋଟିଆ ଶ୍ଳୋକଟେ। ସେବିତବ୍ୟ ମହାବୃକ୍ଷ ଫଳଂ ଛାୟା ସମନ୍ୱିତେ ଯଦି ଦୈବାତ୍ ଫଳଂ ନାସ୍ତି ଛାୟା କେନ ନିବାରୁଛ୍ୟତେ। ଏହି ଶ୍ଳୋକ ସହିତ ମୁଁ ମୋର ଆଦରର ଗୁରୁଙ୍କୁ ପ୍ରଣାମ କରୁଛି। ସେ ଅଛନ୍ତି ଏଇଠି ଗୋପବନ୍ଧୁ ସ୍କୁଲରେ ଆମର ଜେନା ସାର୍, ଯିଏକି ମୋତେ ସାଂସ୍କ୍ରିଟ ପଢ଼େଇଥିଲେ। ପିଲାମାନେ ଶୁଣ, ସେବିତବ୍ୟ ମହାବୃକ୍ଷ, ଦେଖ ଆମର ମହାବୃକ୍ଷ ଯିଏ ବୃକ୍ଷ ସେ କ'ଣ କରେ ନା ଆମକୁ ଏକା ସହିତ ଫଳ ଛାୟା ଆଉ ଫୁଲ ଅନେକ କିଛି ଆମକୁ ଦେଇଥାଏ। ତାର ଋଣୀ ଆମେ, ପ୍ରକୃତରେ ତାର ଆମେ ଋଣୀ। ଯଦି ବାଇଚାନ୍ସ କଦାଚିତ ତାର ବୃକ୍ଷର ଶାଖାରୁ ତାର ଫୁଲ ଫଳ ଇତ୍ୟାଦି ସବୁ କିଛି ସରିଯାଏ, ତଥାପି ସେ ଆଗନ୍ତୁକକୁ କେବେ ବି ନିରାଶ କରେନି। କ'ଣ କରେ ନା ଆଗନ୍ତୁକକୁ ଛାଇ ଟିକେ ଦିଏ, ଶୀତଳ ଛାଇ ଟିକେ ପ୍ରଦାନ କରେ। ତେଣୁ ଆମେ ଗଛ ଲଗାଇବା ଉଚିତ। ଗଛକୁ ଆମର ସୁଜନ ସହିତ ମଧ୍ୟ ତୁଳନା କରାଯାଇଛି, ଯାହା ଘରକୁ ଗଲେ ଅତିଥି କେବେ ବି ନିରାଶ ହୁଏ ନାହିଁ। ହଁ କି ନାହିଁ, ମୁଁ ଠିକ୍ କହିଲି ନା? ଦେଖ ସେମିତି ତମର ଚତୁର୍ଥ ଶ୍ରେଣୀ ପୋଏମ୍ ଗୋଟେ ଅଛି, ପଦ୍ୟ, ଟିକି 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 କେତେ ଗଛରେ ପରା ତିଆରି ବନ କେତେ ଲୋକ ହିତ ସାଧୁଛି କେତେ ବାଣ୍ଟୁଛି ଧନ। ଦ୍ୱିତୀୟ ଶ୍ରେଣୀରେ, ତୃତୀୟ ଶ୍ରେଣୀରେ ଗୋଟେ ଅଛି ବଣ ବଣି, ଜାଣିଛ କ'ଣ କୁନା କ'ଣ କହୁଛି? ଗୋଟେ ଗୀତଟେ ଅଛି ଝଡ଼ୁଛି କେତେ, କ'ଣ ସେ ଗୀତଟା ତମର ମନେ ଥିବ ପିଲାଏ? ହେଲା ବଣି କହୁଛି, ବଣି କୁନା କ'ଣ କହୁଛି? ବଣି ଲୋ ତୁ ଥଣ୍ଟ କାହିଁକି ଗଛୁଛୁ ଘସୁଛୁ ଗଛ ଡାଳରେ, ତୁ ଆ ମୋ ପାଖକୁ, ମୁଁ ତତେ ମିଠା ପିଜୁଳିରୁ ଫାଳେ ତତେ ଦେବି। ବଣର ମହିମା କେହି ଭୁଲି ପାରନ୍ତି ନାହିଁ। ଏଇ ଛୋଟ ଛୋଟ ଗଛରେ ଆମର ଅରଣ୍ୟର ସୃଷ୍ଟି ହୋଇଥାଏ ପିଲାମାନେ। ଆଚ୍ଛା ଆଜି ଆମେ ପଢ଼ିବା ବନବାଣୀ। କ'ଣ ବନ ମାନେ ହେଉଛି ଜଙ୍ଗଲ, ବଣ ପିଟପି ହେଲା ବିପିନ ଅଟବି ଅରଣ୍ୟ କାନନ, ଏଇ ହେଉଛି ବନ। ବନ ବଣ ଅରଣ୍ୟ ଅଟବି କାନନ ଗହନ ଆଉ ବିପିନ ହେଲା। ମୁଁ କାଲି ତମକୁ ପଢ଼ାଇଥିଲି, କ'ଣ ପଢ଼ିଥିଲି? ଓଡ଼ିଆ ବ୍ୟାକରଣ। ଓଡ଼ିଆ ବ୍ୟାକରଣର ଯେଉଁ ପ୍ରତିଶବ୍ଦ ଗୁଡ଼ିକ ମୁଁ ପଢ଼ାଇଥିଲି ନିଶ୍ଚିତ ଭାବେ ତମେ ମନେ ରଖିଥିବ। ପ୍ରତିଶବ୍ଦ ଜାଣିଲେ ଆମକୁ ସହଜ ହେଇଯାଏ ପାଠ ପଢ଼ିବା ପାଇଁ, ବୁଝିବା ପାଇଁ ଆମକୁ କୌଣସି ଅସୁବିଧା ହୁଏନି। ଠିକ୍ ସେମିତି ବାଣୀ, ବନର ଗୋଟିଏ ବାଣୀ ଅଛି ପିଲା, ବନ ବି କଥା କହେ। ତମେ ନିଶ୍ଚୟ ପରାଣ୍ୟରେ ଯେତେବେଳେ ଯାତ୍ରା କରୁଥିବ ଦେଖୁଥିବ ଗଛମାନଙ୍କୁ, ସେମାନେ ବି କିଛି କଥାବାର୍ତ୍ତା କହନ୍ତି, ତମେ ନୀରବରେ ତାଙ୍କର ବାର୍ତ୍ତା ଶୁଣିବା ପାଇଁ ଚେଷ୍ଟା କରିବ ହେଲା। ସେଇ ବାଣୀ, ବାଣୀର ପ୍ରତିଶବ୍ଦ ଗୁଡ଼ିକ ହେଲା ବଚନ, କଥା, ଗୀର, ବାର୍ତ୍ତା ଆଉ ଉକ୍ତି। ପିଲା ଏଇ ଯେଉଁ ବନବାଣୀକୁ ଲେଖିଛନ୍ତି ଆମର କିଏ ନା ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ। ତମେ ଜାଣିଛ, ଆଙ୍କୁ ତମେ ଚିହ୍ନିଛ, ଇଏ ହେଉଛନ୍ତି ଜଣେ ସୁନାମ ଧନ୍ୟ ଦେଶବାସୀ, ଦେଶଭକ୍ତ, ଇଏ ହେଉଛନ୍ତି ଜଣେ ଲେଖକ, ସମାଜର ପ୍ରତିଷ୍ଠାତା, ଏବଂ ସେ ଅନନ୍ୟ ସାହିତ୍ୟ ସାଧକ, ଏବଂ ସେ ଜଣେ ଆମର ଲେଖକ ହେଲା, ସୁନାମ ଧନ୍ୟ ଲେଖକ। ତାଙ୍କ କଥା ମନେ ପଡ଼ିଲେ ପିଲାଏ ରୋମାଞ୍ଚ ଲୋମ ମୁର ମାନେ ଲୋମ ଟାଙ୍କୁରି ଉଠେ, ଜାଣିଛ ଦେଶ ପାଇଁ ସେ ନିଜର ବଳିଦାନ ବି ଦେଇଥିଲେ। ସେଇଥିପାଇଁ ତ ସେ ଆଜି ଉତ୍କଳର ମଣି ବୋଲି ପୂଜା ପାଉଛନ୍ତି ଦେଶ ଦେଶ ଗ୍ରାମ ଗ୍ରାମ ରାଜ୍ୟ ରାଜ୍ୟରେ ନା। ଦେଖ ପିଲାଏ ସେ ତମେ ଜାଣିଥିବ ସେ କେତେ କ'ଣ ଲେଖିଛନ୍ତି। ସେ ଲେଖିଥିଲେ ଯେ ଗୋଟିଏ କଥାର ପିଲା ଶୁଣ, ମିଶୁ ମୋର ଦେହ ଏ ଦେଶ ମାଟିରେ ଦେଶବାସୀ ଚାଲି ଯାଆନ୍ତୁ ପିଠିରେ ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଡ଼ ପୁରୁ ତହି ପଡ଼ି ମୋର ମାଂସ ହାଡ଼। ପିଲା ଦେଖୁଛନ୍ ତାଙ୍କର ସେଇ ତ୍ୟାଗ, ତାଙ୍କର ଜୀବନର ସେ ଉତ୍ସର୍ଗୀକୃତ ମନୋଭାବ ଆଜି ବିରଳ। ସେଭଳିଆ ଗୋଟେ ମହାନ ଆତ୍ମା, ମହା
संग्राम जारी रहिबो तमे पूरा आत्मीय सदर तमे पूरा आपणार तमे पूरा मोर भाई तमे पूरा मोर बंधु तेणु तमे मते ए असुविधा सम्मुखीन रे असुविधा समय रे तमे मते एकुटिया के भी छाड़ी की जीवनी तांकर से विश्वास थिला आत्मविश्वास थिला कि तांकर देशवासी तांकर हाथ के भी छाड़ीबे नाही ए भली एक दुर्दिन रे ए भली एक परिस्थिति रे तांकर हाथ के भी छाड़ीबे नाही सेति पे से गोटे कहिले देशवासी बंधु प्राचीन काल रे पृथ्वी को आलोक देथिला अद्यापि जहां भारतीय
ଭାବ ବନ ପ୍ରତିଶ୍ରେ ବାସ୍ ଏତିକି ପଢ଼ିବି ୟାକୁ ବୁଝି ପିଲା ଶୁଣ ଅରଣ୍ୟ ହେଉଛି ଆମ ଭାରତର ସଭ୍ୟତାର କେନ୍ଦ୍ର ପାଶ୍ଚାତ୍ୟ ଦେଶରେ ମାନେ ପୁରାତନ ପ୍ରାଚୀନ ଦେଶରେ ପ୍ରତିଭାଶାଳୀ ବ୍ୟକ୍ତିମାନେ ଅଧିକାଂଶ ଆମର ଏଇ ସହରରେ ଲାଳିତ ପାଳିତ ନହେଲେ ମଧ୍ୟ ସେମାନଙ୍କର ଜୀବନର କାର୍ଯ୍ୟକ୍ଷେତ୍ର ଥିଲା ଏହି ପ୍ରଧାନତା ଆମର ସହର ବୁଝିପାରିଲ ଆବହମାନ କାଳରୁ ମାନେ କେଉଁ ପୁରୁଣା କାଳରୁ ଏଇ ଅରଣ୍ୟ ମହାପୁରୁଷମାନଙ୍କର ସାଧନା ଆଉ ସାଧନାର ପୀଠସ୍ଥଳୀ ଭାବରେ କ'ଣ କରିଛି ନା ସ୍ଥାନ ନିରୂପଣ କରିପାରିଛି ହେଲା ଯେଉଁ ଆଦର୍ଶ ଯେଉଁ ସଭ୍ୟତାର ମୂଳଭିତ୍ତି ରୂପେ ଆଜି ଏ ଅରଣ୍ୟ ବିଦ୍ୟମାନ ସେଇ ଅରଣ୍ୟକୁ ଆମେ ପଢ଼ିବା ତାହେଲେ ପିଲାମାନେ ଏଇଟା ମୋର ଥିଲା ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ହେଲା ତ ଆମେ କାଲି କ'ଣ କରିବା ସେଇ ବନବାସ